ନାଇଁ ବଡ଼ ନିଷ୍ପତ୍ତି ଆଉ ଭଲ ନିଷ୍ପତ୍ତି ବି ମୁଁ ତାକୁ ସ୍ୱାଗତ କରୁଛି। ଆପଣଙ୍କର ଖେଳରେ ରତ୍ନ ଯେଉଁ ଥିଲେ ସେଇଟା ଗୋଟେ ଧ୍ୟାନଚାନ୍ଦ ହେଇଥିଲେ, ମେଜର ଧ୍ୟାନଚାନ୍ଦଙ୍କର ନାଁରେ ଖେଳରତ୍ନ ପୁରସ୍କାରଟା ଗୋଟେ ଗୌରବ ଆଣିବ, ଗୋଟେ ସମ୍ମାନ ଆଣିବ, ଆଉ ଏଇଟାକୁ ମୁଁ ସ୍ୱାଗତ କରୁଛି। ମହିଳା ହକି ଟିମ୍ ଆମର ଜିଲ୍ଲାରୁ ଦୁଇଜଣ ଅଛନ୍ତି, ଦୀପଗ୍ରେସ ଭାଇସ୍ କ୍ୟାପଟେନ୍ ଆଉ ନମିତା ଟପ, କିନ୍ତୁ ଭଲ ଖେଳିଲେ, କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ ଆଉ ହାରିଗଲେ, କିନ୍ତୁ ଦୁଃଖୀ ହେବା କଥା ନାହିଁ, ଆକୁ ଟ୍ରାଏ କରିବା କଥା। ଏତିକି ପର୍ଯ୍ୟନ୍ତ ଯିବାଟା ବି ଗୋଟେ ଏଚିଭମେଣ୍ଟ ଆମର, ଆଉ ଏ ଏଚିଭମେଣ୍ଟରେ ବି ସେମାନେ ସନ୍ତୁଷ୍ଟ ପୁରା ନହେଲେ ବି ଦୁଃଖୀ ହେବା କଥା ନାହିଁ। ସାର୍, କଂଗ୍ରେସ ଗୋଟେ ଆଲିଗେସନ୍ ଆଣୁଛି ଯେ ରାଜୀବ ଗାନ୍ଧୀ ବହୁତ ଖେଳକୁ ପ୍ରୋତ୍ସାହିତ କରୁଥିଲେ, ତାଙ୍କ ନାଁକୁ ଚେଞ୍ଜ କରିକି ଗୋଟେ ପଲିଟିକାଲ ଗେମ୍ ଖେଳୁଛନ୍ତି ସରକାର। କିଛି ପଲିଟିକାଲ ନୁହେଁ, ଏଇଟାକୁ ସମସ୍ତେ ସ୍ୱାଗତ କରିବେ। ମେଜର ଧ୍ୟାନଚାନ୍ଦଙ୍କର ନାଁରେ ଖେଳରତ୍ନଟା ନାମିତ କରିବା, ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସବୁ କଥାରେ ଖାଲି ଗାନ୍ଧୀ ପରିବାର କରିବାଟା ଠିକ୍ ନୁହେଁ, ଆଉ ରାଜନୀତି କରିବାଟା ବି ଠିକ୍ ନାହିଁ।